ନମସ୍କାର, ଜୟ ଜଗନ୍ନାଥ। ଏବେ ତ ଚାରିଆଡ଼େ ବର୍ଷା ହେଉଛି, ତ ଏଇ ବର୍ଷା ପାଗରେ ଗରମା ଗରମ ସମୋସା ହେଇଗଲେ କେମିତି ହୁଅନ୍ତା? ତ ଚାଲନ୍ତୁ, ଆଜି ବନେଇବା ଗରମା ଗରମ ମିନି ସମୋସା। ମିନି ସମୋସା ବନେଇବା ପାଇଁ ମୁଁ ଏଠି 200 ଗ୍ରାମ ମଇଦା ନେଇଛି। 1 ଚାମଚ ଲୁଣ, ଅଳ୍ପ କିଛି କଳା ଜିରା ଓ ରିଫାଇନ୍ ତେଲ ଦେଇ ଭଲ ଭାବରେ ହାତ ସାହାଯ୍ୟରେ ଖାସ୍ତା ବନେଇବା। ମଇଦାକୁ ଟିକେ ହାତରେ ମୁଠା କରି ରଖିବେ। ଯଦି ଭଲରେ ମୁଠା ହୋଇଗଲା, ଜାଣିବେ ଯେ ଆମର ମଇଦା ଭଲ ଭାବରେ ଖାସ୍ତା ହୋଇସାରିଛି। ଏବେ ଆମର ମଇଦା ଭଲରେ ଖାସ୍ତା ହୋଇସାରିଛି। ଏହାପରେ ସେଥିରେ ଅଳ୍ପ ପାଣି ଦେଇ ଚକଟିବା। ଗୋଟେ କଥା ଧ୍ୟାନ ରଖିବେ, ମଇଦାର do ଯେମିତି ବେଶୀ ସଫ୍ଟ ନ ହୁଏ। ଟିକେ ଡୋର ପାଗ ହାର୍ଡ଼ ରଖିବେ, ଯାହାଦ୍ୱାରା ଆମ ସମୋସା ସେପ୍ ଭଲ ରହିବ ଓ ସମୋସାର ଉପର ଖୋଳ ଟାଣ ରହିବ ଓ କ୍ରିସ୍ପି ହେବ। ଏବେ ଆମେ ଡୋକୁ କିଛି ସମୟ ରେଷ୍ଟରେ ଛାଡ଼ିଦେବା। ଚାଲନ୍ତୁ, ସେଇ ଟାଇମ୍ ଭିତରେ ଆମେ ସମୋସାର ଷ୍ଟଫିଂ ବନେଇବା। ଷ୍ଟଫିଂ ବନେଇବା ପାଇଁ ମୁଁ ଏଠି କଡ଼େଇରେ ଅଳ୍ପ କିଛି ସୋରିଷ ତେଲ ନେଇଛି। ତେଲ ଗରମ ହୋଇଗଲା ପରେ ସେଥିରେ ଦେଇ ଛୋଟ ଚାମଚ ଜିରା ଓ ଅଦା କଞ୍ଚା ଲଙ୍କାର ଛେଚା ଦେଇ କିଛି ସମୟ ଭାଜିବା। ତାପରେ କିଛି ବାଦାମ, ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ ଦେଇ ଭଲ ଭାବରେ ଭାଜିବା। ତାପରେ ସେଥିରେ ଆଡ଼ କରିବା କିଛି ସିଝା ଆଳୁ। ସବୁକୁ ଭଲ ଭାବରେ ମିଶାଇ ଦେବା। ଏବେ ଆମର ରେଡ଼ି ହୋଇଗଲା ସମୋସାର ଷ୍ଟଫିଂ। ଏବେ ଚାଲନ୍ତୁ, ସମୋସା ବନେଇବା ଷ୍ଟାର୍ଟ କରିଦେବା। ଏଠି ମୁଁ ମଇଦା ଡୋରୁ ଅଳ୍ପ କିଛି ଆଣିଛି। ଘରେ ଆମେ ଯେମିତି ରୁଟି କରୁଛେ, ସେହି ସାଇଜ୍ର ଗୋଳା ମୁଁ କରିଛି। ସମୋସା ବନେଇବା ପାଇଁ ଆମେ ୟାକୁ ଅଣ୍ଡାକୃତି ଭଳି ବେଲିବା। ପୁରା ଗୋଲ କରି ବେଲିବେନି, ଆଉ ଟିକେ ମୋଟା କରି ବେଲିବା। ଏଠି ମୁଁ ଆପଣଙ୍କୁ ଦେଖାଉଛି କେତେ ମୋଟା ରଖିବେ ବୋଲି। ୟାକୁ ଏବେ ଆମେ ସମାନ ଭାବରେ ମଝିରୁ କାଟି ନେବେ। ତାପରେ ଧାରରେ ଅଳ୍ପ ଟିକେ ପାଣି ଲଗାଇ ଦୁଇ ପାର୍ଶ୍ୱରୁ ମୋଡ଼ିଦେବେ। ଦେଖିପାରୁଥିବେ, ମୁଁ ଯେମିତି କରିଛି ସେମିତି କରିବେ। ଏବେ ପୂର୍ବରୁ ପ୍ରସ୍ତୁତ କରି ରଖିଥିବା ଆଳୁ ଷ୍ଟଫିଂକୁ ଦେଇ ପୁଣି ଥରେ ପାଣି ଲଗାଇ ଭଲ ଭାବରେ ଚାପିଦେବା। ପାଣି ଲଗାଇବା ଦ୍ୱାରା ଏହା ଏକ ଅଠା ଭଳି କାମ କରିଥାଏ ଓ ଷ୍ଟଫିଂ ଗୁଡ଼ିକ ବାହାରକୁ ବାହାରି ନଥାଏ। ଦେଖିପାରୁଥିବେ, ସମୋସା ଗୁଡ଼ିକ କେତେ ସୁନ୍ଦର ଭାବେ ଛାଣିବା ପାଇଁ ପ୍ରସ୍ତୁତ ହୋଇସାରିଛି। ଏବେ କଡ଼େଇରେ ରିଫାଇନ୍ ତେଲ ଦେବା। ଧ୍ୟାନ ରଖିବେ, ତେଲ ଯେମିତି ବେଶୀ ଗରମ ନ ହୁଏ, ନହେଲେ ସମୋସା ଗୁଡ଼ିକ ସିଝିବନି ଓ ନରମ ହୋଇଯିବ। ତେଲ ହାଲକା ଗରମ ହେବା ପରେ ସମୋସାକୁ ଆମେ ଗୋଟି ଗୋଟି କରି ତେଲରେ ପକାଇବା ଆଉ ସାଙ୍ଗେ ସାଙ୍ଗେ ଲେଉଟାଇବା ନାହିଁ। ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ସମୋସା ଗୋଲ୍ଡେନ୍ ବ୍ରାଉନ୍ ହେବା ପରେ ତେଲରୁ ଛାଣି ଗରମା ଗରମ ଟମାଟୋ କେଚପ୍ ସହ ସର୍ଭ କରିବେ। ଏମିତି ଥରେ ନିଶ୍ଚୟ କରନ୍ତୁ ଆଉ ଆମକୁ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। ଏହିଭଳି ସୁନ୍ଦର ସୁନ୍ଦର ରେସିପି ଦେଖିବାକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଦେଖା ହେବ ଏକ ନୂଆ ଓ ଟେଷ୍ଟି ରେସିପି ସହ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।